2013 सरदार सरोवर डैम गुजरात भारत। आज नर्मदा नदी कूल गोटे नुआ इतिहास शिलान्यास करा जीवो। बंधु आम स्वप्न बहुत बड़ एई धरित्री गुजरात रो हेई पारे किंतु एई स्वप्न पूरा भारत बर्ष जे माने देश पाई जी छंती देश पाई मरी छंती तांकठु बड़ आम पाई आउ किछि नुह बंधुगण चाणक्य परे आम देश को एकत्रित करिवार प्रचेष्टा जदि कौनसी महापुरुष करिथिले तो सही महापुरुषक नाम हैला सरदार वल्लभ भाई पटेल। सरदार वल्लभ भाई पटेल भारतर लौह पुरुष। इंग्रेज मानकर कूटनीति थिला भारत को खंड खंड करिबा किंतु सरदार पटेल दीर्घ दृष्टि थिला पूरा भारत को एकत्रित करी स्वाधीन करिबा। आउ एही परि भावरे सरदार भारत बर्षर समस्त 565 छोट छोट राज्य गुड़ी को एकत्रित करी निर्माण कले गोटे अखंड भारतीय गणतंत्र। से ही सरदारों सम्मानार्थे निर्मित हेब तांकर गोटे भव्य एवं अतुल्य प्रतिमा स्टाच्यू ऑफ यूनिटी। गुजरात नर्मदा नदी कूल 182 मीटर उच्चतार विश्वर सबुठ उच्च प्रतिमा स्टाच्यू ऑफ यूनिटी। भारत बर्षर विगत दिन गौरव आउ आगामी दिन प्रेरणा सरदार वल्लभ भाई पटेल। आज जुगरे समय कहुची जे भारत बर्ष स्वाधीन होगा पर भी पृथ्वी सबु देश को गौरव सहित जदि विश्व देखा जाऊँगी आमर भारत बर्ष को कहीं न देखा जीव। आईपाई भाई भौणी माने किछि वर्ष पूर्वे चाइना को किए पचारुथिला किंतु चाइना को देखंतु गोटे सांघाई बनाईदेला दुनिया सम्मुखे सांघाई रो शक्ति प्रदर्शित करदेला सारा दुनिया को सांघाई देखाइबा पाई नहीं आसला। लोकों को चाइना प्रति चिंताधारा ही पूरा बदली गला। से पुरुणा चाइना गोटे नुआ रंग रूप से सजीगला आउ सांघाई रो आखपाखरे गोटे नुआ इतिहास तैयारी होगला। जापान जेतेबेले प्रथम थर हाई स्पीड रो बुलेट ट्रेन तैयारी कला दुनिया देखिकी कहिले अरे वाह किछि त अछि। अमेरिका को मध्य चंद्र को जीवार इच्छा जाग्रत हैला से माने कोटि कोटि टंका खर्च कले डॉलर खर्च कले दुनिया सम्मुखे निजर शक्ति प्रदर्शित कले। पृथ्वी सबु देश को एमितिया करबा उचित। आउ आज समय कहौछि जे आमको भी निजर गोटे ग्लोबल पोजिशनिंग करिबा दरकार अछि। 125 कोटी लोकों को देश विश्वर सम्मुखे विभिन्न प्रकार रे गोटे शक्तिशाली देश रूपे आविर्भाव होबा उचित। सरदार पटेल स्मृति स्तंभ मात्र सरदार सरोवर डैम तैयारी हेला सरदार साहेबंक स्वप्न पूर्ण हेला सी आमर गुजरात रो थिले एते सीमित कारण पाए नुहे। बंधु आम स्वप्न बहुत बड़ एई भव्य स्तंभ आउ ताहार उच्चता विश्व को आम भारत बर्षर अखंड प्रतिभा को देखिबा पाई बाध्य करिबो। आओ एई देश किपरि दुनिया को दिग देखाई पारिबो एते गुड़िए राज्य राजत्व को एकत्रित करिबार महत काम इंग्रेज मानंक कूटनीतिर पर्दाफाश भारतर नेतृत्व माटी सहित जोड़ीथिबा नेतृत्वर सामर्थ्य आमे दुनिया सम्मुखरे प्रदर्शित करिबा को चाहुछु। अरे दलरु बड़ देश हेथाय आउ देश पाई जीवथिबा मरुथिबा मणिष आम पाई प्रेरणा हेथाय आम पाई गौरव हेथाय। बंधुगण भारतर जन जन को आमको जोड़ीबा को पड़िबो जनशक्ति को जोड़िकी शासनर शक्ति जनशक्ति देशर सरकारंक शक्ति भारत सरकारंक शक्ति समस्तंकु जोड़ीबा को पड़िबो। एई माटी गुजरात रो हेई पारे किंतु एई स्वप्न पूरा भारत बर्षर। आजिठु 66 वर्ष पूर्वे जणे लौह पुरुष आम देश को एकत्रित करिथिले आउ आजि तांक पई लुहा एकत्रित करिबे पूरा देश। सरदार वल्लभ भाई पटेल प्रतिकृति आउ विश्वर सबुठ उच्च प्रतिमा स्टाच्यू ऑफ यूनिटी
ଯାହାର ନିର୍ମାଣରେ ନିଜର ଲୁହା ସାମଗ୍ରୀ ଅର୍ପଣ କରିବେ ଦେଶର ଲକ୍ଷେ ଗାଁର କୃଷକମାନେ। ସର୍ଦ୍ଦାର ମହାଶୟ ଲୌହ ପୁରୁଷ ରୂପେ ଜଣାଯାଆନ୍ତି, କିନ୍ତୁ ନୂଆ ପିଢ଼ି କେମିତି ଜାଣିପାରିବେ ଯେ ଲୌହ ପୁରୁଷ କେମିତି ହେଲେ, ତାଙ୍କ ଭିତରେ ଏମିତି କ'ଣ ଶକ୍ତି ଥିଲା। ଆମେ ସର୍ଦ୍ଦାର ମହାଶୟଙ୍କ ପ୍ରତିମା ତିଆରି କରିବା ସହିତ ଭାରତବର୍ଷର ସବୁ ଜାଗାରେ ପୁଣି ଥରେ ଏକତାର ମନ୍ତ୍ର ପହଞ୍ଚାଇବାକୁ ଚାହୁଁ। ଆମେ ଏଇ କଥା ବହୁତ ଭଲ ରୂପେ ଜାଣିଛୁ ଯେ ଭାରତର ପ୍ରଗତି ଶାନ୍ତି, ଏକତା ଆଉ ସଦ୍ଭାବନା ବିନା ସମ୍ଭବ ହେଇପାରିବ ନାହିଁ। ମାଆର କ୍ଷୀରରେ କୌଣସି ପାର୍ଥକ୍ୟ ହୁଏ ନାହିଁ ବନ୍ଧୁଗଣ। ସୀମା ପ୍ରାନ୍ତବାଦର ଝଗଡ଼ା, ଭାଷାବାଦର ଝଗଡ଼ା, ସମ୍ପ୍ରଦାୟବାଦର ଝଗଡ଼ା, ଜାତିବାଦର ଝଗଡ଼ା, ଉଚ୍ଚ ନୀଚର ଝଗଡ଼ା, ଏଇସବୁ ଆମ ଦେଶକୁ ଶେଷ କରିଦେଇଛି। କୌଣସି ଦଳର, କୌଣସି ରାଜନେତାର ପୁଟୁଳି ତ ଭରି ଯାଇଥିବ, କିନ୍ତୁ ଆମର ଭାରତ ମାଆଙ୍କ ଗୌରବ ତାହା ଫଳରେ କ୍ଷୀଣ ହେଇଯାଇଛି। ଆମକୁ ଭାରତ ମାଆଙ୍କ ସେଇ ଗୌରବ ପୁଣି ଥରେ ସ୍ଥାପିତ କରିବାକୁ ପଡ଼ିବ। ତେଣୁ ଏକତାର ମନ୍ତ୍ରକୁ ଘର ଘର, ଅଳି ଗଳି ସବୁ ମନ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆମର ସଂକଳ୍ପ ହେଲା ଯେ ଭାରତବର୍ଷର ଆଗାମୀ ପିଢ଼ି ଇତିହାସ ସହିତ ଯୋଡ଼ନ୍ତୁ, ଇତିହାସକୁ ଜାଣନ୍ତୁ, ଇତିହାସକୁ ଜୀଇବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆମର ସଂକଳ୍ପ। କୌଣସି ସମାଜ ଯଦି ନିଜର ଇତିହାସକୁ ଭୁଲିକି ଲକ୍ଷ୍ୟ ଭ୍ରଷ୍ଟ ହେଇଯାଏ, ତ ଯେମିତି ମୂଳରୁ ଉପୁଡ଼ି ଯାଇଥିବା ଗଛ, ସେ ଯେତେ ବି ବଡ଼ କାହିଁକି ନା ହେଉ, ତାହା ଶୁଖି ଯାଇଥାଏ, ସେମିତି ହିଁ ସମାଜରେ ଜୀବନର ଧାରା ଶୁଖିଯାଏ। ଇତିହାସରୁ ତାହାକୁ ଶକ୍ତି ମିଳିଥାଏ, ପ୍ରେରଣା ମିଳିଥାଏ, ଜୀବନର ରାସ୍ତା ମିଳିଥାଏ। ଆଉ ଆମ ସମାଜ ପାଇଁ ସବୁଠୁ ବଡ଼ କିଛି ଜିନିଷ ଯାହା ଆମ ସମାଜ ପାଇଁ ଆବଶ୍ୟକ, ତାହା ହେଲା ଆମ ସୋସାଇଟିକୁ ହିଷ୍ଟ୍ରି କନସିୟସ୍ ହେବାକୁ ପଡ଼ିବ। ଏହି ସ୍ମୃତିସ୍ତମ୍ଭ ନିର୍ମାଣରେ ମଧ୍ୟ ଭାରତର ଭବିଷ୍ୟତକୁ ଆମେ ଯୋଡ଼ିଛୁ। ବିଶେଷ କରି ଆମ ଦେଶର ଆଦିବାସୀମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ ହେଇଛି, ଯେକୌଣସି ସରକାର ଏହା କରିଥାଉ, ସେ ସମସ୍ତଙ୍କୁ ଏଇଠି ଏକତ୍ରିତ କରିବାକୁ ଚାହୁଁଛୁ। ଆଉ ଆମେ ଭାରତବର୍ଷର ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ଜୀବନରେ ନୂଆ ଆଶା ଆଉ ଉତ୍ସାହ କିପରି ଆସିବ, କିପରି ସେମାନେ ସମୃଦ୍ଧ ହେବେ, ସେମାନେ ରାଷ୍ଟ୍ର ଉନ୍ନତିର ଅଂଶ କିପରି ହେବେ, ଭାଗିଦାର କିପରି ହେବେ, ତାହାର ରିସର୍ଚ୍ଚର କାମ ବି, ଆଦିବାସୀଙ୍କ ଉନ୍ନତିର ରିସର୍ଚ୍ଚର କାମ ବି ଏହି ସ୍ମୃତିସ୍ତମ୍ଭ ସହିତ ହେବ। ଏହି ଦେଶ ଗାଁର ଦେଶ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷକ ପୁତ୍ର ଥିଲେ, କୃଷକମାନଙ୍କ କଲ୍ୟାଣ ପାଇଁ ଆଗାମୀ ଦିନରେ କେଉଁ ନୂଆ ବିଜ୍ଞାନର ପ୍ରୟୋଜନ ଅଛି, କେଉଁ ନୂଆ ଟେକ୍ନୋଲୋଜିର ପ୍ରୟୋଜନ ଅଛି, ଆମର ଗାଁ ଆଧୁନିକତା ଆଡ଼କୁ କିପରି ବଢ଼ିବ, ଆମର କୃଷକମାନେ ଆଧୁନିକତାର ମାର୍ଗରେ କିପରି ବଢ଼ିବେ, ଏହି ସମସ୍ତ ଶିକ୍ଷା ଦୀକ୍ଷା ଯେଉଁଠୁ ମିଳିବ, ସେମିତି ଏକ ରିସର୍ଚ୍ଚ ସେଣ୍ଟର ଭାରତର କୃଷକଙ୍କ ପାଇଁ, ଭାରତର ଏଗ୍ରିକଲଚର ପାଇଁ, ଗାଁର ଗରିବ କୃଷକଙ୍କ ପାଇଁ, ଏହି କାମ ବି ଆମେ ଏହା ସହିତ ଯୋଡ଼ିବାକୁ ଚାହୁଁଛୁ। ସର୍ଦ୍ଦାର ପଟେଲଙ୍କ ଏମିତି ଗୋଟେ ସ୍ମୃତି ସ୍ତମ୍ଭ ଆମେ ଏହି ଭୂମିରେ ତିଆରି କରିବାକୁ ଯାଉଛୁ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରୋଜେକ୍ଟର ଅନ୍ତର୍ଗତ ସର୍ଦ୍ଦାରଙ୍କ ପ୍ରିୟ ବିଷୟ ଯେମିତି କୃଷି ବିକାଶ, ଜଳ ବ୍ୟବସ୍ଥାପନା, ଆଦିବାସୀଙ୍କ ବିକାଶ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ସର ନିର୍ମାଣ ହେବାକୁ ଯାଉଛି। ଏହି କାର୍ଯ୍ୟକୁ ଆମେ ଭାରତବର୍ଷର ଏକତା ସହିତ ଯୋଡ଼ିବାକୁ ଚାହୁଁଛୁ। ସେଇଥିପାଇଁ କୋଷାଗାରରୁ ଟଙ୍କା ନେଇ ମୂର୍ତ୍ତି ତିଆରି ହେଇଯାଉ, ଏମିତି ଆମେ ଚାହୁଁନୁ। ଆମେ ଜଣ ଜଣଙ୍କୁ ଯୋଡ଼ିକି କରିବାକୁ ଚାହୁଁଛୁ, କାରଣ ସର୍ଦ୍ଦାର ମହାଶୟ ଏକତାର ପ୍ରତୀକ ଥିଲେ। ସେଇ ସର୍ଦ୍ଦାର ମହାଶୟଙ୍କ ପ୍ରତିମା ଏକତାର ବାର୍ତ୍ତା ହେଇଯାଉ, ଆଉ ସେଇଥିପାଇଁ ଆମେ ଭାରତବର୍ଷର ସମସ୍ତ ଗାଁ ସହିତ, ସମସ୍ତ ଗାଁକୁ ଯୋଡ଼ିବାକୁ ଚାହୁଁ, ଆଉ ସେମାନଙ୍କଠୁ ଆମେ କିଛି ମାଗିବାକୁ ଚାହୁଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୃଷକ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ଲୌହ ପୁରୁଷ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକତାର କାମ କରିଥିଲେ, ଆଉ ସେଇଥିପାଇଁ ଭାରତବର୍ଷର ସମସ୍ତ କ୍ଷେତ୍ରକୁ ଯୋଡ଼ିବାକୁ ପଡ଼ିବ।
ସେ କୃଷକ ଥିଲେ ସେଥିପାଇଁ କୃଷକଙ୍କୁ ଯୋଡ଼ିବାକୁ ପଡ଼ିବ। ସେ ଲୌହ ପୁରୁଷ ଥିଲେ ସେଥିପାଇଁ ଲୁହା ମାଗିବାକୁ ପଡ଼ିବ। ଆଉ ସେଥିପାଇଁ ଭାଇ ଭଉଣୀମାନେ ଆମେ ଭାରତର ସମସ୍ତ ଗାଁବାସୀଙ୍କୁ ପ୍ରାର୍ଥନା କରିଛୁ ଯେ ଆପଣ ଗାଁର ସମସ୍ତଙ୍କ ପାଖରୁ କୃଷକମାନେ ଜମିରେ ଯେଉଁ ସବୁ ସାମଗ୍ରୀର ବ୍ୟବହାର କରିଛନ୍ତି ଆଉ ତାହା ବି ପୁରୁଣା ସାମଗ୍ରୀ ଯାହା କେବେ ଆମ ଭାରତ ମାତାଙ୍କ କୋଳରେ ବ୍ୟବହୃତ ହୋଇଛି, ଯାହା କେବେ ଭାରତବର୍ଷର ଗରିବଙ୍କ ପେଟ ପୋଷିବା ପାଇଁ ଭାରତ ମାତାଙ୍କ ସହିତ ନିଜକୁ ମିଶାଇକି ନିଜ ଶରୀରରେ କଷ୍ଟ ସହନ କରିଛି ସେଇ ଲୁହାର ଟୁକୁଡ଼ା ଯିଏ ଗରିବର ପେଟ ଭରିଛି, ଫସଲ ଉତ୍ପାଦନ କରିଛି। ଆଉ ସମସ୍ତ ଗାଁରୁ କେବଳ 200 ଗ୍ରାମ 500 ଗ୍ରାମ କିଲୋ ବେଶୀ ଆବଶ୍ୟକ ନାହିଁ। ଯଦି କେହି କୁହେ ମୋଦିଜୀ ଆମ ଗାଁରେ ଗୋଟେ ତୋପ ଅଛି ନେଇଯାଆନ୍ତୁ, ସମ୍ପୂର୍ଣ୍ଣ ପ୍ରତିମା ତିଆରି ହୋଇଯିବ, ମୋତେ ତୋପର ଦରକାର ନାହିଁ, ଖଣ୍ଡାର ବି ଦରକାର ନାହିଁ, ମୋତେ ତ ମୋର କୃଷକ ଭାଇର ଜମିରେ ଯେଉଁ ସାମଗ୍ରୀର ବ୍ୟବହାର ହୋଇଥିଲା ସେଇ ସାମଗ୍ରୀର ଗୋଟେ ଛୋଟ ଟୁକୁଡ଼ା ଦରକାର। ବନ୍ଧୁଗଣ, ଆଜି ଡିଜିଟାଲର ଦୁନିଆ, ଆଉ ସେଥିପାଇଁ ଆମେ ଠିକ୍ କରିଛୁ ଯେ ଆଜି ସେଇ ଗାଁର ପ୍ରଧାନ ଯିଏ ରହିବେ ଆମେ ତାଙ୍କର ଗୋଟେ ଫଟୋ ନେବୁ, ସେଇ ଗାଁର ଗୋଟେ ଛୋଟ ଇତିହାସ ସଂଗ୍ରହ କରିବୁ। ଆଉ ଯେତେବେଳେ ଏଇ ଭବ୍ୟ ସ୍ତମ୍ଭ ସମ୍ପୂର୍ଣ୍ଣ ହୋଇଯିବ ତାହା ଭିତରେ ଗୋଟେ ଭର୍ଚୁଆଲ୍ ୱାର୍ଲ୍ଡ ରହିବ, ଗୋଟେ ଡିଜିଟାଲ୍ ୱାର୍ଲ୍ଡ ବି ରହିବ, ଯେଉଁଠି ଭାରତର 7 ଲକ୍ଷ ଗାଁର ଗ୍ରାମ ପ୍ରଧାନଙ୍କ ଫଟୋ ରହିବ, ସେଇ ଗ୍ରାମର କଥା ରହିବ। ଆଉ ଆଗାମୀ 50 ବର୍ଷ ପରେ ବି କେହି ଯଦି ଆସି ଦେଖିବାକୁ ଚାହିଁବ ଯେ ଏଇଠି ମୋ ଗାଁର କଥା ବି ଅଛି କି ନାହିଁ, ତ ଡିଜିଟାଲ୍ ୱାର୍ଲ୍ଡରେ ଯାଇକି ଦେଖିବ ଯେ ଆରେ ବା, 50 ବର୍ଷ ପୂର୍ବେ ମୋ ଗାଁର ସେ ପ୍ରଧାନ ଥିଲେ ଆଉ ତାର ଫଟୋ ବି ଅଛି, ଏଇଠି ମୋ ଗାଁର କଥା ବି ଅଛି। ଏଇ ପବିତ୍ର କାର୍ଯ୍ୟ ମୁଁ ଏଇ ଭୂମିରେ କରିବାକୁ ଚାହୁଁଛି। ସର୍ଦ୍ଦାର ପଟେଲ ଦେଶର ସ୍ୱାଧୀନତା ଏବଂ ନବନିର୍ମାଣ ଉଭୟର ପ୍ରେରଣା ଥିଲେ, ଆଉ ତାଙ୍କର ଏହି ସଂଘର୍ଷ ଫଳରେ ଆଜି ଆମେ ଗର୍ବ ସହିତ ଭାରତକୁ ଏକ ଏବଂ ଅଖଣ୍ଡ ରାଷ୍ଟ୍ର କହିପାରୁଛୁ। ଆଧୁନିକ ଭାରତର ନିର୍ମାତା ସର୍ଦ୍ଦାର ପଟେଲ ଆଗାମୀ ବହୁ ପ୍ରଜନ୍ମ ପାଇଁ ପ୍ରେରଣା ସ୍ୱରୂପ ରହିବେ, ଆଉ ସେମାନଙ୍କୁ ମିଳିଥିବା ସ୍ୱାଧୀନତାର ମୂଲ୍ୟ ବୁଝାଉଥିବେ। ସର୍ଦ୍ଦାରଙ୍କ ଏହି ପ୍ରତିମା ବିଶ୍ୱର ସବୁ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହେବ। ଆଜି ଆମ ଦେଶର ତାଜମହଲ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସନ୍ତି, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିବା ପାଇଁ ସାରା ଦୁନିଆର ପର୍ଯ୍ୟଟକମାନେ ଯାଆନ୍ତି, ଫ୍ରାନ୍ସର ଟାୱାର ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ଯାଆନ୍ତି। ଭାଇ ଭଉଣୀମାନେ, ଆମେ ଚାହୁଁଛୁ ସମଗ୍ର ବିଶ୍ୱ ପାଇଁ ଏହା ବି ପର୍ଯ୍ୟଟନ କେନ୍ଦ୍ର ହେଉ, ଆଉ ଏଇଠି ଆସୁଥିବା ଲୋକମାନେ ଦେଖନ୍ତୁ ଯେ ଭାରତବର୍ଷରେ ଏମିତି ବି ମହାପୁରୁଷ ଜନ୍ମିଥିଲେ। ଆମର ଉଚ୍ଚତାକୁ ଦେଖନ୍ତୁ, ଆମ ଦେଶର ଉଚ୍ଚତାକୁ ଦେଖନ୍ତୁ, ଏହା ହିଁ ଆମେ ଚାହୁଁ। ଯେଉଁ ଗୌରବ ସର୍ଦ୍ଦାର ଆମ ଦେଶକୁ ଦେଇଛନ୍ତି, ସେହି ଗୌରବ ଦେଶ ଦେବ ସର୍ଦ୍ଦାରଙ୍କୁ, ତାଙ୍କର ଭବ୍ୟ ପ୍ରତିମା ନିର୍ମାଣ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅପୂର୍ବ ଶ୍ରଦ୍ଧାଞ୍ଜଳି। ଆଜି ଯେତେବେଳେ ଆମେ ଏକତାର ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛୁ, ଦେଶକୁ ଯୋଡ଼ିବା ଏମିତି ଏକ ସ୍ୱପ୍ନକୁ ନେଇ ଆଗକୁ ବଢ଼ୁଛୁ, ସର୍ଦ୍ଦାର ପଟେଲଙ୍କ ଭବ୍ୟ ସ୍ମୃତି ସ୍ତମ୍ଭ ନିର୍ମାଣ କରିବାକୁ ଯାଉଛୁ, ବିଶ୍ୱର ସବୁଠୁ ବଡ଼ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରୁ 2 ଗୁଣ ଉଚ୍ଚ ବିଶ୍ୱର ସବୁଠୁ ବଡ଼ ଷ୍ଟାଚ୍ୟୁ ଯାହା ଆଜି ଆମେମାନେ ନିର୍ମାଣ କରିବାକୁ ଯାଉଛୁ, ଏହା ଏକତାର ସ୍ତମ୍ଭ। ଏହି ସ୍ତମ୍ଭର ବାର୍ତ୍ତା ହେଲା ଯେ ଭାଷା ଅନେକ, ଭାବ ଏକ, ରାଜ୍ୟ ଅନେକ, ରାଷ୍ଟ୍ର ଏକ, ପନ୍ଥା ଅନେକ, ଲକ୍ଷ୍ୟ ଏକ, ଶବ୍ଦ ଅନେକ, ସ୍ୱର ଏକ, ରଙ୍ଗ ଅନେକ, ତିରଙ୍ଗା ଏକ, ସମାଜ ଅନେକ, ଭାରତ ଏକ, ରୀତି ଅନେକ, ସଂସ୍କାର ଏକ, ଯୋଜନା ଅନେକ, ଉଦ୍ଦେଶ୍ୟ ଏକ, କାର୍ଯ୍ୟ ଅନେକ, ସଂକଳ୍ପ ଏକ, ରାସ୍ତା ଅନେକ, ଗନ୍ତବ୍ୟ ଏକ, ପରିଧାନ ଅନେକ, ପ୍ରତିଭା ଏକ, ଚେହେରା ଅନେକ, ହସ ଏକ। ଏଇ ଏକତାର ବାର୍ତ୍ତା ନେଇ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଭାଇ ଭଉଣୀମାନେ, ଆମ ଭାରତର ବିଶେଷତା ହେଲା ବିବିଧତା ଭିତରେ ଏକତା।
ଏହା ହିଁ ଭାରତର ବିଶେଷତା। ଆମେ ଅନେକ ପନ୍ଥା, ଅନେକ ସମ୍ପ୍ରଦାୟ, ଅନେକ ଉପାସନାରୁ ହୋଇଥିବୁ, ଅନେକ ଭାଷା, ଅନେକ ଜାତି ହୋଇଥିବ, କିନ୍ତୁ ଆମେ ସବୁ ଏକ। ଆମର ଏକତାର ଗ୍ୟାରେଣ୍ଟି ହିଁ ଆମର ଉଜ୍ଜ୍ୱଳ ଭବିଷ୍ୟତର ଗ୍ୟାରେଣ୍ଟି।